ଏକ ଜଙ୍ଗଲରେ ଗୋଟିଏ ବହୁତ ସୁନ୍ଦର ଆମ୍ବ ଗଛଟିଏ ଥିଲା। ସେହି ଗଛରେ ବହୁତ ମିଠା ମିଠା ସୁନାର ଆମ୍ବ ଫଳୁଥିଲା। ସେହି ଆମ୍ବ ଗଛର ଗୋଟିଏ ଡାଳରେ ସେମ୍ପରି ଓ ତାର ପରିବାର ଘର କରି ବହୁତ ଖୁସିରେ ରହୁଥିଲେ। ଭୋକ ଲାଗିଲେ ସେହି ଗଛରୁ ସୁନାର ଆମ୍ବ ତୋଳି ଖାଉଥିଲେ। ସୁନପରି ତାର ସ୍ୱାମୀ ଭୋଲା ଏବଂ ତାଙ୍କର ଦୁଇଟି ଛୁଆ ଟୁନା ଓ ଟୁନି ସମସ୍ତେ ସେହି ଆମ୍ବ ଗଛଟିକୁ ବହୁତ ଭଲ ପାଉଥିଲେ ଓ ତାର ଯତ୍ନ ନେଉଥିଲେ। ଦିନେ ଭୋଲା ଜଙ୍ଗଲରେ ବୁଲି ବୁଲି ସେହି ଗଛ ପାଖକୁ ଆସିଲା ଏବଂ କହିଲା, ଆରେ ସନ୍ତରୀ, ମୁଁ ଏଇ ଗଛରେ ବସା କରି ରହିବି। ଆମେ ସାଙ୍ଗ ହୋଇ ଚଳିବା। ଆରେ ଭୋଲା, ତମେ ଆର ଜଙ୍ଗଲରେ ରହୁଥିଲ, ଏବେ କହୁଛ ଏଠି ରହିବ। ମୋ ସ୍ୱାମୀ ଘରେ ନାହାନ୍ତି। ସେ ଆସିଲେ ମୁଁ ବୁଝି ତମକୁ କହିବି। ମୁଁ ଏବେ କିଛି କହିପାରିବି ନାହିଁ। ତମେ ଅନ୍ୟ ଏକ ଗଛରେ ଯାଇ ଘର କରି ରୁହ। ଏହା ଶୁଣି ଭୋଲା ରାଗି ଯାଇ ଅନ୍ୟ ଏକ ଗଛରେ ଘର କରି ରହିଲା। ସେମ୍ପରି ତାର ପରିବାରକୁ କେମିତି ହଇରାଣ କରିବ ତାହା ଚିନ୍ତା କଲା। ତା ପରଦିନ ସେମ୍ପରି ତାର ପିଲାମାନେ ବସାରେ ବସିଥିବା ବେଳେ ଟୁନା କହିଲା, ମା, ମତେ ଭୋକ ହଉଛି, କିଛି ଖାଇବାକୁ ଦିଅ। ରହ, ମୁଁ ଏବେ ତୋ ପାଇଁ ସୁନାର ଆମ୍ବ କିଣି ଆଣିଛି, ତୁ ଖାଇବୁ। ସେମ୍ପରି ଉଡ଼ି ଯାଇ ଗଛ ଡାଳରୁ ସୁନାର ଆମ୍ବ କିଣି ଆଣି ପିଲାମାନଙ୍କୁ ଖାଇବାକୁ ଦେଲା। ଦୂରରେ ଥାଇ ଭୋଲା ଏସବୁ ଦେଖୁଥାଏ ଓ ଭାବୁଥାଏ, ରାତି ହେଲେ ସବୁ ସୁନାର ଆମ୍ବ ତୋଳି ଆଣିବି ଆଉ ଘରେ ବସି ଆରାମରେ ଖାଇବି। ହା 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 ହା। ଯେତେବେଳେ ରାତି ହେଲା, ଭୋଲା ଆମ୍ବ ଚୋରି କରିବା ପାଇଁ ବାହାରି ପଡ଼ିଲା। ସେ ଶୀଘ୍ର ଶୀଘ୍ର ଆମ୍ବ ତୋଳିବାକୁ ଲାଗିଲା। ଏହା ଦେଖି ସେମ୍ପରି ଓ ଭୋଲା ତାକୁ ଧରି ବହୁତ ବାଡ଼େଇଲେ। ତାପରେ ଭୋଲା କହିଲା, ମରିଗଲି ମରିଗଲି, ମତେ ବଞ୍ଚାଅ। ଆରେ ସନ୍ତରୀ, ମୁଁ ଢୋଲା, ମତେ ବାଡଉଛ କାହିଁକି? ଆରେ ଭୋଲା, ଏତେ ରାତିରେ ତମେ ଏଠି କଣ କରୁଛ? ଆମେ ଭାବିଲୁ କେହି ଚୋର ବୋଧେ। ଆରେ ନାଇଁ ନାଇଁ, ମତେ ଜୋରରେ ଭୋକ ହେଲା ତ ଭାବିଲି ତୁମ ଗଛରୁ ଦୁଇଟା ଆମ୍ବ ନେଇ ଖାଇବି। ହଉ ହେଲା ହେଲା, ଏଇ ଦୁଇଟି ଆମ୍ବ ନେଇ ତୁମ ବସାକୁ ଫେରିଯାଅ। ତାପରେ ଭୋଲା ରାଗ ତମ ହୋଇ ସେଠାରୁ ନିଜ ବସାକୁ ଫେରି ଆସିଲା ଆଉ ମନେ ମନେ କହିଲା, ଆମ୍ବ ଗଛଟି ଅଛି ବୋଲି ସନ୍ତରୀ ବହୁତ ଗର୍ବ କରୁଛି। ତାକୁ ମାନେ ଦେବାକୁ ପଡ଼ିବ। ତାପରେ ଭୋଲା ଜଙ୍ଗଲର ମୁଖିଆ ପାଖକୁ ଗଲା ଆଉ ସେମ୍ପରି ଓ ଭୋଲା ବିରୁଦ୍ଧରେ ବହୁତ କଥା କହିଲା। ସେମାନଙ୍କୁ ଦଣ୍ଡ ଦେବା ପାଇଁ ମୁଖିଆ ପାଖରେ ଅନୁରୋଧ କଲା। ଭୋଲା ପାଖରୁ ସବୁ କଥା ଶୁଣିସାରି ମୁଖିଆ କହିଲା, ଠିକ୍ ଅଛି, ମୁଁ ପ୍ରଥମେ ସନ୍ତରୀ ପାଖକୁ ଯିବି, ତାପରେ ଯାହା ବିଚାର କରିବି। ଏହାପରେ ମୁଖିଆ ସେମ୍ପରି ଘରେ ପହଞ୍ଚିଲା। ସେଠାରେ ପହଞ୍ଚିବା ପରେ ସେମ୍ପରି ତାର ବହୁତ ସେବା କଲା ଓ ସୁନାର ଆମ୍ବ ଖାଇବାକୁ ଦେଲା। ତାପରେ ମୁଖିଆ ସେମ୍ପରିକୁ ଭୋଲା ବିଷୟରେ ପଚାରିବାରୁ ସେମ୍ପରି ସବୁ ଘଟଣା କହିଲା। ତା ପରଦିନ ମୁଖିଆ ଭୋଲାକୁ ଡାକିଲା ଓ ତାକୁ ବହୁତ ବାଡ଼େଇଲା। ତାକୁ କହିଲା, ଆରେ ଢୋଲା, ତୋର ଏତେ ସାହସ, ତୁ ମତେ ମିଛ କହିଲୁ? ତୋର ବେଳା ଯଦି ଭଲ, ତୁ ଏ ଜଙ୍ଗଲ ଛାଡ଼ି ପଳା। ଶୀଘ୍ର ପଳେଇ ଯା, ନହେଲେ ମୁଁ ତୋତେ ଏବେ ମାରିଦେବି। ଏହା ଶୁଣି ଭୋଲା ଡରରେ ସଙ୍ଗେ ସଙ୍ଗେ ଉଡ଼ିଗଲା ଓ ସବୁଦିନ ପାଇଁ ଜଙ୍ଗଲ ଛାଡ଼ି